ହଉଛି ଓହୋ ପୁଷ୍ପିତି ବାସନ ଦଉଛୁ ହଁ ଧୁଆ ଧୁଆ ବିରାଟ କୋହଲି ଭାଇ ରାଉତ ବିରାଟ କୋହଲି ହେଇଗଲା। ଆଜି ଆମେ ବାହାରି ପଡୁଛୁ ରାଉତ ମୁଁ ସବୁ ସାଙ୍ଗ ହେରିକା ଆଜି ଭୋଜି ପାଇଁ ଆମର ଅଛି ଯିବାର ବିକଳରେ ଭୋଜି ଅଛି ଆଜି ବି ଆସ୍ତେ ଟିକେ ହେଇକି ଆଇଛି ହେରି गरीब में जीना एक कला है मतलब देखो एक ही शर्ट एक पैंट और एक 100 रुपए का चप्पल हाँ भाई चप्पल ଆଉ ଏଇଠି ନା ଏ ଯୋଉ ଦହିବରା ଖାଇବୁ ବୋଲି ଓମ ଯାଇଛି ଦହିବରା ଆଣିବାକୁ ଏଠି ଖାଇକି ଯିବୁ ଆଉ ଭୋଜି କରିବୁ କୋଉଠି ଘାଟିକିଆ ଏଇ ମନ୍ଦିର ପାଖକୁ ଯିବୁ ଚଣ୍ଡୀ ମନ୍ଦିର ବିଲ ଭିତରେ ଭୋଜି ହବ ବିଲ ଭିତରେ ଆପଣ ଦେଖିବେ ବିଲ ଭିତରେ ଭୋଜି ହବ ବିଲ ଭିତରେ ସବୁ ହବ ଗାଧେଇ ପାଧେଇ ଖାଇବୁ ତାପରେ ଆମର ଦହିବରା ହେଇଯାଇଥିଲା ଏଠି ଓମ ଗେବୁଚି ଦେଖ କେମିତି ଗେବୁଚି ଘଉ ଘଉ କରି ମାନେ ଖାଇବା ପାଇଁ ଏତେ ବିକଳ ଚାଲ ଖାଇଦବା ତାପରେ ଦେଖାହବା ଅଲରେଡି ଷ୍ଟାର୍ଟ ହେଇଗଲାଣି ଆମେ ବୁଲୁଛୁ 4 ଜଣ ସତ୍ୟ ଏବେ ଟିକେ ଲେଟ୍ ରେ ଆଇଲା ଦେଖିପାରୁଛୁ ଆଉ ଏଇଠି ତ ଇଏ ଚଲଉଛି ଗାଡି ଭାଇ ଏତେ ଲେଟ୍ ହେଇଗଲାଣି ଭୋଜି କଣ ଖାଇବୁ ଆଉ ଭୋଜି ଖାଇବାକୁ ଯିବା ଏବେ ଭୋଜି ଖାଇବାକୁ ନୁହେଁ ଏବେ ଯିବାନି ମାନେ ଭୋଜି ହଉଛି ଆମେ ଇଆଡେ ବୁଲୁଛୁ ଏମାନଙ୍କୁ ମିଛ କହି ବୁଲୁଛୁ ଆମେ ଭୋଜି ତାକୁ କହିବାକୁ ଭୋଜି ବାସନ ଚଟିଆ ପଡିଲା ଆସ୍ତେ ଭାଇ ଏଇଠି କହିଛନ୍ତି ଭାଇ ବ୍ଲାକ୍ ସ୍କର୍ପିଓ କଣ ହେଇଛି କଷ ହେଇଛି ଏଇଟା ମୋ ଘର ଦେଖୁଛ ଦେଖ ମୋ ରାଉତ ଘର ସେଇଟା ରାଉତ ଘାଣ୍ଟି ଦେଇକି ପହଞ୍ଚି ଯାଇଥିଲୁ ଏଠି ଆସୁ କାଟୁଛି ପିଆଜ ଓହୋ କାନ୍ଦୁଛୁ ନା କିଏ ଛାଡି ପଳେଇଲା ନା କିଏ ଗୋଟେ ଛାଡି ପଳେଇଛି ପିଆଜ କାଟିକି କାନ୍ଦୁଛୁ ଏଠି ରୋଷେଇ ହଉଛି ଏଠି ସେମାନେ ଠିଆ ହେଇଛନ୍ତି ଓହୋ ସମସ୍ତେ ଠିଆ ହେଇଛନ୍ତି ଏଇଠି ରୋଷେଇ ହଉଛି ଭାତ ବସିଛି ଭାତ ନା ଇଏ ବସିଛି ଏଠି ହାଣ୍ଡି କଣ ଓ ଭାଇ ରାଉତର କାଟା ହେଇକି ପକାହବ ଏଠି ରାଗ ଏଠି ନା ସୁଜା ହଉଛି ଓ ରାଗ ସୁଜା ହଉଛି ଏଠି ପଥର ମାରିକି ଓ ଆଇଲେ ହେରି ଏ କୋଉଠି ଦେଖଉଥିଲ ଲିଙ୍ଗରାଜ ଆଡେ ଭାଇ ଆଇଲେ ବାଡାଅ ତାକୁ ଜନ୍ମଦିନ ଯାହାର ବାଡାଅ ତାକୁ ହଁ ଜେନା ତୁ ପେଣ୍ଟ କଣ ଦେଖିବୁ କହିଲୁ ଭୋଜି କରୁଥିଲୁ ସେଠି ଭୋଜି ହେଇପାରିଲାନି ମନ୍ଦିରରେ ଏମାନଙ୍କର ଆଇଁଷ ଆଲାଉଟ୍ ହେଲାଣି ମୁଁ ତ ସାଧା ଖାଉଛି ଏଇଠିକି ଆଇଛୁ ଆମେ କଣ ଏଇଠିକି ଆଇଲୁ ସ୍କୁଲ ପାଖରେ କିନା ଏବେ ଭୋଜି କରୁଛୁ ପଡିଆରେ ଗୋଟେ ବଡ ପଡିଆରେ ଭୋଜି କରୁଛୁ ଏବେ ଭାଇ ସତ୍ୟ ଆଜି ଆଳୁ କାଟୁଛି ରାଉତ ପରିଶ୍ରମ କରୁଛି ଭାତ ଖାଇବ ବୋଲି ଭୋଜି ଖାଇବ ବୋଲି ପରିଶ୍ରମ ହଉଛି ତ ଏଠି ବେଶୀ ପରିଶ୍ରମ ହଉଛି ଏଠି ଭୋଜି ଖାଇବେ ବୋଲି ବହୁତ ପରିଶ୍ରମ ଗାଣ୍ଡିରୁ ପାଣି ବାହାରି ପାରିଲାଣି ଦେଖ ଜନ୍ମଦିନ ଆର ହଉଛି ଇଏ କଣ ଲଙ୍ଗଳା ହେଇକି ବୁଲିଲାଣି ଭାଇ ତମ ବଡି ଦେଖିଲି ଲୋକ ବାୟା ହେଇଯିବେ ରାଉତ କୁକୁର କରିଦେଲେ ଏଠି କଣ ବାନ୍ଧି ଦେଲେଣି ତାକୁ ଭାଇ ବାନ୍ଧିଦେଲେ ରାଉତକୁ ବାନ୍ଧିଦେଲେ ଚାଲ ଦେଖଉଛି କୋଉଠି ଭୋଜିଟା ହଉଛି ରୋଷେଇଟା କୋଉଠି ହଉଛି ଦେଖଉଛି ହେଇଠି ରୋଷେଇ ହଉଛି ଚାଲିଛି ତେଲ ଓହୋ ଖାଲି ଦିହରେ ଟିକେ ଆଳୁ ହଉଛି ଜୟ ଜଗନ୍ନାଥ ଆଜ୍ଞା କିଟୁ ଦେଖ କିଟୁକୁ ଦେଖ ଟିକେ ଆମର ଆସ୍ତେ ଟିକେ ଭାଇ ଇଆଡେ ଉଣ୍ଡ ଏଇ କଣ ଲୁଚି ଯାଉଛ ଏଇଠି ପିଆଜ ଘଣ୍ଟା ଚାଲିଛି ସେଇଠି ଆମର ବର୍ଥଡେ ବୟର ଆରେ ଭାଇ ବର୍ଥଡେ ବୟ ତମେ ଏମିତି କଣ ଖାଲି ରେ ସାଇକେଲରୁ ଧରିକି ଆଇଲା ଭାବିଲି ମୁଁ ଖାଲି ସ୍ପ୍ରାଇଟ୍ ଆଣିଛି ଦେଖିଲା ବେଳକୁ ପାଣିଟା ସ୍ପ୍ରାଇଟ୍ ନୁହଁ ପାଣିଟା ଦେଖ ଆସ୍ତେଟିକ ଭାଇ ଓ ଭାଇ ଚାଲ ଭାଇ ଓ ଗାଡି ଦେଖିଥିଲି ହେଇଗଲା ପନିର ତରକାରୀ ଓହୋ ଗ୍ୟାସ ଟା ଲାଗିଛି ଏ ଗାଣି ଦେଖଉଛି ଏଠି ନା ତୁ ଦଉଥିଲୁ ସାଲଟ ପାଇଁ କାକୁଡି କାଟା ହଉଛି ଏଠି ଖାଇସାରିଲେଣି ମାନେ ଦେଖୁନାହାନ୍ତି କଣ କହିବ ସାଲଟ ହବ ନା କାକୁଡି ଖାଇବେ ମାନେ ମୁଁ ବୁଝିପାରୁନି କେମିତି ଖାଉଛି ଦେଖ ମଇଁଷି ତ ଆମର ଖାଇବା ଷ୍ଟାର୍ଟ ହେଇଯାଇଥିଲା ତାପରେ ଆମର ଖାଇବା ଷ୍ଟାର୍ଟ ହେଇଯାଇଥିଲା ଏବେ ଆମେ ଖାଉଛୁ ରାଉତ ହେରିକା ବଇଛନ୍ତି ସମସ୍ତେ ଆଡେ ଉଣ୍ଡି ଦେଲା ଏ ଗାଣ୍ଡୁ
ଏଇଟା ବଢିଆ ହେଇଛି। ଏଠି 3 ଜଣ ଆମେ ଏଠି ଖାଉଛୁ। ମସ୍ତ ହେଇଛି ଖାଇବାଟା। ଖାଇସାରୁ କଥା ହବା। କୁତ୍ ଭୋଜି ଖାଇଲ ବାସନ ଧୁଅ। ଇଏ କଣ ଏମିତି ହଉଛି? ଓହୋ ପୁଷ୍ପିତି ବାସନ ଦଉଛୁ। ହଁ ଧୁଅ। ବିରାଟ କୋହଲି ଏଠି ଆଇଛନ୍ତି ଦେଖନ୍ତୁ। ବିରାଟ କୋହଲି ଭାଇ ରାଉତ ବିରାଟ କୋହଲି ହେଇଗଲା। ଏ ମହାଭାରତ ଭାଇ ବିରାଟ କୋହଲି ଆଇଲେ ହେରି। ବିରାଟ କୋହଲି ଆଜି ପାଇଗଲୁ ସେଇଠି ସମସ୍ତେ ଫଟୋ ଉଠେଇବା ପାଇଁ। ଏଇଠି ସମସ୍ତେ ଠିଆ ହେଇପଇଲୁ। ଗାଡି ଲାଇନରେ ଲଗଉଛୁ ଫଟୋ ଉଠେଇବୁ। ଭାଇ ଫଟୋ ଉଠେଇବାତି ଫଟୋ ଉଠାବତି। ଭାଇ ଆଜି କେମିତି ଲାଗିଲା ଭୋଜିଟା? ଭାଇ ତମେ ସାଧା ଖାଇଲତି? ହଉ କାଲି ଦବ ଆଉ। ଫଟୋ ଉଠେଇବା ଏବେ। ଭାଇ ଏଠି ଦେଖ କିଟୁ ଭାଇ ଫଟୋ ଉଠେଇବା ପାଇଁ ଠିଆ ହେଇ ପଇଲୁ। ଫଟୋ ଉଠେଇକି ଆମେ ଆସିଥିଲୁ ଏରି ଘରକୁ। ଗାଧା ଫାଧା କରିକି ଟିକେ ମୁଁ ଏବେ ବସିଛି। ଏବେ ଆଉଥରେ ଯିବୁ କଣ କରିବୁ। 3 ଜଣଙ୍କର ଆଜି କେକ୍ କାଟା ହବ। 3ଟା ସାଙ୍ଗଙ୍କର ବିକଳିର କାଟା ହବ, ଭେଣ୍ଡିର କାଟା ହବ, ଆଉ କାଟା ହବ ଆସୁର। 3 ଜଣଙ୍କର କେକ୍ କାଟା ହବ ଆଜି। ଦେଖିବା ଆଗକୁ ଚାଲନ୍ତୁ ଦେଖାଉଛୁ ଆମେ। ଏଠି ବସିଛି ମୋ ପାଖରେ ସତ୍ୟ ଇନଷ୍ଟାଗ୍ରାମ ଦେଖୁଛି। ପୂଜା ଫୂଜା କରିକି ଟିକେ ବାହାରି ପଡ଼ିଲୁ। ଯିବା ଡାଇରେକ୍ଟ ଭେଣ୍ଡି ଜୋନରେ ଦେଖାହେବା। ଆମେ ପହଞ୍ଚି ଯାଇଥିଲୁ କୋଉଠି ନା ଭେଣ୍ଡି ଜୋନ୍ ପାଖରେ। ଓହୋ ଜେନା ଖୁସି କେକ୍ ଫେକ୍ ଆଇଲରି। ଆସୁର କାଟା ହବନି ତାହେଲେ କେକ୍। ତାଙ୍କ ବାପା ଅଛନ୍ତି ବାପା ବାଡେଇ ବେଲି। ଓହୋ ଆସୁ କାଟା ହବନି। 2ଟା କେକ୍ ଆଇଚରି। ଭେଣ୍ଡି ପାଇଁ ଗୋଟେ ଆଉ ବିକଳି ପାଇଁ ଗୋଟେ। ବିକଳି ଏଇଠି ଠିଆ ହେଇଛି। ଆ ଜନ୍ମଦିନ ଆଜି। ଓ ଏରା ଭଲ ଅଛି ସବୁ। ଆଉ ଭାଇ ବଡଲକ କେକ୍ ଏଠି 2ଟା ଆଇଚରି। 2ଟା କେକ୍ କାଟା ହବ ଦେଖିବା ଆଉ। ଜନ୍ମଦିନ ତାକୁ ବାଡେଇବନି। ଜନ୍ମଦିନ ବାଡାଅ ବାଡଉରେ ତାକୁ ବାଡାଅ। ଭାଇ କେମିତି ଲାଗିଲା? ଭାଇ ଯୋଉ ପୋଡ ଖାଇଲ କେମିତି ଲାଗିଲା? କେକ୍ ଟା ଦେଖନ୍ତୁ। ସମସ୍ତେ ଠିଆ ହେଇ ପଡ। ଏମିତି ମାର ହାପି ବर्थଡେ। ହାପି ବर्थଡେ। ଦେଖ ଏଇ ଆଡେ ଆସ କେକ୍ କାଟିବ। କଣ ଦଉଛ? କେକ୍ ଟା କାଟିବନି। ଭାଇ କେକ୍ କାଟିବନି ଆଉ କଣ? ଭାଇଙ୍କ କେକ୍ ଭାଇ କେକ୍ କାଟୁଛନ୍ତି। ହାପି ବर्थଡେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଘରକୁ। 2 ଜଣ କେକ୍ ଫେକ୍ କାଟାକାଟି କରିଦେଲୁ। ତାର ଆସୁର କାଟା ହେଲାନି। ସେ ଆସିପାରିଲାନି। ସେ କୁଆଡ଼େ ଗୋଟେ ପଳେଇଲା। ତାର ଅର୍ଜେଣ୍ଟ କାମରେ ଦରକାର ପଳେଇଲା। ଆମେ 2 ଜଣ ଆସିଥିଲୁ। ବ୍ଲଗ୍ଟା ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିବ। ପୁଣି ଥରେ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ବାଏ ଆଣ୍ଡ ଟେକ୍ କେୟାର।